नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान को प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानक प्रश्न रहुची, समस्या रहुची, ताले स्क्रीन ने प्लस होता नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आपने जानते प्रत्येक दिन आम कि विषय को लेकिन आलोचना करतमान समय रे शिक्षा वृत्ति चाकरी उपाय आलोचना करपंकर शिक्षा केमती रही है, शिक्षा क्षेत्र में उन्नति आपड़ केमती करेंगे, शिक्षा को लेकिन बहुत भल सर्विस अपॉर्चुनिटी केमती मिल पार बर्तमान समय आलोचना कर सर्विस करेंगे कि बिजनेस फोकस करेंगे, सर्विस करने के मेच्योर रिजनेस करने के पॉजिटिव रोचे आप जतक में कौन जगह रोचे विशेष भाव में देखुं आप जड़े कलर जुड़ी कटक रु सहित कथा। हेलो हेलो सर, नमस्कार। नमस्कार, कौन तो का विषय जानबे? सर मो घियरी को विषय के जानिया को तो। कौन तो जन्म तारीख? 7 जुलाई 2004। 7 जुलाई 2004, समय कौन तो? संध्या 5:25। जन्म स्थान कौन तो? खोरदा। कौन जानिया चाहन छंती अपनो? से बे 12 रे पढुची साइंस रे, तापरे से को लाइन ले कोन करले भलो होबा, तार कर्मयोग अछि कि नै ठीक जानिया तु जान। अच्छा अच्छा अच्छा, ठीक अछि। ग आपनकर से देखिबा आपक लग्न धनु लग्न लग्नाधिपति बृहस्पति आपनकर स्क पर जेतु भाग्य स्थान रे पसन्न होची, भाग्य स्थान रे बृहस्पति रो पोजीशन रखुची बहुत भल रहुची आपनकर स्क पर जेतु लग्नाधिपति धनु राशि रहुची, आप धनु लग्न रहुची लग्नाधिपति बृहस्पति भाग्य स्थान रे पोजीशन रखुची बहुत भल सिग्निफाए कर एजुकेशन उत्तरोत्तर उन्नति करेंगे, बहुत भल एजुकेशन रोचे आपंकर कहीं एजुकेशन कारग्रह लग्नाधिपति हो भाग्य स्थान में पोजिशन रखुच्छे एजुकेशन उत्तरोत्तर उन्नति आपे हायर स्टडीज आप बहुत भल रोचे सैंस आप पढ़ुंट 6th हाउस शुक्र पोजिशन रोच बृहस्पति आप जैसे स्ट्रंग अच्छी बर्तमान समय शनि मंगल चलती विशेषकर देखो मेडिकल फिल्ड को जीवाई आप जतक में बहुत भल जो अच्छे नवांश जीतु 6th हाउस लॉर्ड सहित शनि कंजक्शन हो बहुत भल रोच मेडिकल आप डिसीजन नि मेडिकल प्रिपेयर हूँ बहुत भल पॉजिट रोच मेडिकल आप सक्सेस पाइबे किंतु किसी ना कि इनिशियली स्ट्रगल करेंगे, स्ट्रगल कला बहुत भल आपर मेडिकल सक्सेस आपको मिल पार गोटे प्रतिकार आप करूँ एजुकेशन फ्यूचर पर कंपिटेटिव एग्जाम को ओवरकम करने राइट हैंड रो इंडेक्स फिंगर येलो सफेयर पिंधतु बहुत भल फ्यूचर अच्छे आपंकर बहुत भल सक्सेस मिल पार आपंकर जेहेतु आप राशि रोचे कुंभ राशि, कुंभ राशि लॉर्ड शनि सर्विस काराग्रह शनि आप जतक में जेहतु सूर्य सहित कंजक्शन करुच्चे सर्विस किसी ना कि बाधा आसो किंतु बहुत भल मेच्योर सर्विस आपको फ्यूचर में मिल पार जेहतु 10th हाउस लॉर्ड बुध मंगल सहित कंजक्शन करुच्चे टेक्निकली अधिका स्ट्रंग रही आप बहुत भल फ्यूचर डिसीजन ने भाग्यर सपोर्ट आपको मिल पार जहाँ भी कंपिटिशन को आप जाती कंपिटेटिव एग्जाम को लेखुं भाग्य बल में बहुत भल आप अचीवमेंट पाइपर बहुत भल सक्सेस मिल पार आपको ब्लैक कलर को टोटल एवॉइड करूँ, ग्रीन कलर, व्हाइट कलर, येलो कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपको। आउ जड़े कलर जुड़ सहित कथा। हेलो हेलो आज्ञा, कहतु क्या विषय जानवे? नमस्कार नमस्कार, मो पुओ विषय जाना चाहती पुष्पांजलि मिश्र मुग्रिया शासन रु कह। अच्छा, पुओ को जन्म तारीख कह? 17/7/1992। 17 जुलाई 1992, समय कह? समय रात 8। जन्म स्थान कह? जन्म स्थान तिग्रिया शासन कटक जिलार। अच्छा, कौन जाना चाहते पुओ को विषय? अरे पुअर बाहागर केबे हबो आउ सबुबेले तो ए जो पूर्व आउ दक्षिण दिगरु प्रस्ताव आसुजी हबो कि नै हबो नि? अच्छा अच्छा अच्छा, ठीक अच्छे। आज्ञा, आपंकर सब देखा आपको लग्न मकर लग्न लग्नाधिपति शनि लग्न पोषण हो बकरी अवस्था जेहेतु लग्नाधिपति शनि आपको ओन करुच्छे शनि विलंबर काराग्रह मान्ति काराग्रह लग्न पोषण हो लग्नाधिपति हो बकरी अवस्था पोषण हो बह विलंब हम लाइफ में जहाँ भी रिक्वयरमेंट रखुच्च जहाँ भी रिक्वयरमेंट रखुच्च पाइबापी डिजायर रखुच्च पाइबापी किसी ना कि विलंब पर किसी ना कि अपेक्षा पर आपको मिल पार जेहेतु मैरिज पर प्रश्न रोचे आपंकर 7th हाउस को फोकस करवा 7th हाउस लॉर्ड आपंकर जेहेतु चंद्र आप जतक 2nd हाउस पोजिशन रखुच्छी आपंक राशि रोचे कुंभ राशि धनिष्ठा नक्षत्र कुंभ राशि
କୁମ୍ଭ ରାଶିର ଲର୍ଡ ଯେହେତୁ ଶନି ଲଗ୍ନର ପୋଜିସନ୍ ରହୁଛି, ମ୍ୟାରେଜ୍ ପାଇଁ ପ୍ରଶ୍ନ ଯେହେତୁ ରହୁଛି, ସେଭେନ୍ଥ ହାଉସ୍ ଲର୍ଡ ଚନ୍ଦ୍ର ଉପରେ ଆପଣଙ୍କର ଶନିର ପାପକର୍ତ୍ତରେ ଯୋଗ ରହୁଛି, ନେଗେଟିଭ୍ ରହୁଛି ସେଭେନ୍ଥ ହାଉସ୍ରେ ସୂର୍ଯ୍ୟ ଶୁକ୍ର ଏବଂ ବୁଧର କଞ୍ଜକ୍ସନ୍ ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ବିବାହକାର ଗ୍ରହ ଶୁକ୍ର ଉପରେ ନେଗେଟିଭ୍ ରହୁଛି, ବିଳମ୍ବ ରହୁଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଆପଣଙ୍କୁ ଆଗକୁ ବଢ଼ିପାରୁନାହିଁ, ସ୍ଲୋ ହୋଇଯାଉଛି। ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଅଛି, ଆଗକୁ ବହୁତ ଭଲ ଯୋଗ ରହୁଛି ମ୍ୟାରେଜ୍ର। 2022 ଫେବୃଆରୀ ପରେ ବହୁତ ଭଲ ଯୋଗ ରହୁଛି, ବହୁତ ଭଲ ଜାଗାରେ ମ୍ୟାରେଜ୍ ହେବ, ଘରଠୁ ଦକ୍ଷିଣ ପୂର୍ବ ଦିଗରେ ମ୍ୟାରେଜ୍ର ଯୋଗ ରହୁଛି, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିପାରିବେ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାୟର୍ ପିନ୍ଧନ୍ତୁ, ମ୍ୟାରେଜ୍ ଲାଇଫ୍ ପାଇଁ ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ଯେହେତୁ ଆପଣଙ୍କ ଜାତକରେ ସେଭେନ୍ଥ ହାଉସ୍ ଉପରେ ନେଗେଟିଭ୍ ଆଫେକ୍ସନ୍ ନେଉଛି, ସେଥିପାଇଁ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶୁକ୍ଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ଅଷ୍ଟ ଆପଣଙ୍କୁ ସପ୍ତସତୀ ଚଣ୍ଡୀରେ ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାଗଜ ଜାଣିବେ। ନମସ୍କାର ଆଜ୍ଞା। ନମସ୍କାର, କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ମୋର ଜନ୍ମ ତାରିଖ ହେଲା 23 ମାର୍ଚ୍ଚ 2005। 23 ମାର୍ଚ୍ଚ ଆଜ୍ଞା, 23 ମାର୍ଚ୍ଚ 2005। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। ସକାଳେ କେତେ ତାରିଖ ଥିଲା? 23 ତାରିଖ ଆଜ୍ଞା। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା, କ'ଣ ପଢୁଛନ୍ତି ବର୍ତ୍ତମାନ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଘର ଉପରେ ଯେହେତୁ 6th ହାଉସ୍ର ପୋଜିସନ୍ ରହୁଛି, 6th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଘର ଉପରେ ଯେହେତୁ 3rd ହାଉସ୍ରେ ବୁଧ ଅସ୍ତ ଅଛି ଆପଣଙ୍କର, ବୁଧ ବକ୍ରି ହେଇକି ରାହୁ ସହିତ ସୂର୍ଯ୍ୟ ସହିତ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି ଆପଣଙ୍କ ଜାତକରେ। ଯେହେତୁ 6th ହାଉସ୍ର ଲର୍ଡ଼ ଆପଣଙ୍କ ବକ୍ରି ଅଛି, ସଂଘର୍ଷ କରିବେ, ସଂଘର୍ଷ ପରେ ଆପଣଙ୍କୁ ସଫଳତା ମିଳିବ। ଲଗ୍ନରେ ମଙ୍ଗଳ ଉଚ୍ଚ ଅବସ୍ଥା ରହୁଛି ଆପଣଙ୍କ ଜାତକରେ, ରୁଚକ ମହାପୁରୁଷ ଯୋଗ କ୍ରିଏଟ୍ ହେଉଛି, ବହୁତ ଷ୍ଟ୍ରଙ୍ଗ୍ ଅଛି, ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, ଟେକ୍ନିକାଲ ସେକ୍ଟରରେ ପଢ଼ିବା ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ। ଇଞ୍ଜିନିୟରିଂ ଲାଇନ୍କୁ ଆପଣ ଯାଆନ୍ତୁ, ଇଞ୍ଜିନିୟରିଂ ଲାଇନ୍ରେ ବହୁତ ଭଲ ଶିକ୍ଷା ପାଇପାରିବେ ଆପଣ। ଯେହେତୁ ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି, ସଫ୍ଟୱେୟାର ଇଞ୍ଜିନିୟର ଆପଣଙ୍କୁ ହେବା ପାଇଁ ବହୁତ ଭଲ ଯୋଗ ରହୁଛି। ସଫ୍ଟୱେୟାର ସେକ୍ଟରରେ ବହୁତ ଭଲ କରିପାରିବେ ଆପଣ, ଜବ୍ ପାଇଁ, ସର୍ଭିସ୍ ପାଇଁ। ଶନି ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଘର ଉପରେ, ଯେହେତୁ 6th ହାଉସ୍ର ପୋଜିସନ୍ ହେଉଛି, ଶନି ଆପଣଙ୍କ କର୍ମର ବାକ୍ୟସ୍ଥାନରେ ଶନିର ପୋଜିସନ୍ ନେଉଛି, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହିବ ଫ୍ୟୁଚର୍ରେ। ଯଦି ଆପଣ ପଢ଼ୁଛନ୍ତି ଟେକ୍ନିକାଲ ସେକ୍ଟରରେ, ବହୁତ ଭଲ ଯୋଗ ରହିବ ଆପଣଙ୍କୁ, କାହିଁକିନା ଟେକ୍ନିକାଲ କାରକଗ୍ରହ ମଙ୍ଗଳ ଲଗ୍ନକୁ ଇନଫ୍ଲୁଏନ୍ସ ରଖୁଛି, 7th ହାଉସ୍କୁ ଇନଫ୍ଲୁଏନ୍ସ ରଖୁଛି, ବହୁତ ପଜିଟିଭ୍ ରହିବ ଆପଣଙ୍କର। ଯେହେତୁ ଏଜୁକେସନ୍କୁ ଯିବା ପାଇଁ ଚାହୁଁଛନ୍ତି, ଟେକ୍ନିକାଲ ଲାଇନ୍ରେ ଆପଣ ପଢ଼ାପଢ଼ି କରନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କ ରାଶି ରହୁଛି ସିଂହ ରାଶି, ଯେହେତୁ ମକା ନକ୍ଷତ୍ର ସିଂହ ରାଶି, 10/5 ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚକ୍ଷେତ୍ର ଚଢ଼ାନ୍ତୁ ଆପଣଙ୍କ ନାମକତରେ, ଏବଂ 27 ଧୂବ ଆପଣଙ୍କ ନାମକତ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ବହୁତ ଭଲ କ୍ୟାରିୟର୍ କରିପାରିବେ, ବହୁତ ଭଲ ଫ୍ୟୁଚର୍ରେ ଆପଣଙ୍କର ଜବ୍ ମଧ୍ୟ ମିଳିପାରିବ। ଆପଣଙ୍କର ଯାହା ବି ଡିସିସନ୍ ନେବେ ଫ୍ୟୁଚର୍ରେ, ସମୟ ସମୟରେ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 5 ସେପ୍ଟେମ୍ବର 1971। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? 5 ସେପ୍ଟେମ୍ବର 1971, ଠିକ୍ ଅଛି। 8:30 ରାତି। ଆଚ୍ଛା, ଜନ୍ମସ୍ଥାନ? କଟକ। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? କ'ଣ କରୁଛନ୍ତି ବର୍ତ୍ତମାନ ଆପଣ? ହ୍ୟାଲୋ, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଘରଙ୍କ ଉପରେ, ଯେହେତୁ 10th ହାଉସ୍ରେ ଉଚ୍ଚ ଅବସ୍ଥାରେ ବକ୍ରି ଅଛି, ରାହୁ ସହିତ କଞ୍ଜକ୍ସନ୍ କରୁଛି, ଅଙ୍ଗାର ଯୋଗ କ୍ରିଏଟ୍ ହେଉଛି ଆପଣଙ୍କର, 10th ହାଉସ୍ରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ଜବ୍କୁ ନେଇକି କିଛି ନା କିଛି ଷ୍ଟ୍ରେସ୍ ଆସୁଛି, ଜବ୍କୁ ନେଇକି ଅଧିକା ଟାର୍ଗେଟ୍ ମିଳୁଛି ଆପଣଙ୍କୁ, ଅଧିକା ପରିଶ୍ରମ କରୁଛନ୍ତି, ପରିଶ୍ରମ କଲାପରେ ମଧ୍ୟ ସକ୍ସେସ୍ ମିଳୁନାହିଁ ଆପଣଙ୍କୁ, ଜବ୍କୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେଉଛି ଆପଣଙ୍କ ସହିତ। ବର୍ତ୍ତମାନ ସମୟ ଯଦି ଦେଖିବା, କେତୁରେ ବୃହସ୍ପତି ଚାଲିଛି, ବୃହସ୍ପତି ଭାଗ୍ୟାଧିପତି,
8000% ହେଉଛି। ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ଫିନାନ୍ସିଆଲ କ୍ରାଇସିସ୍ ଲାଗିକି ରହୁଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, କେତୁରେ ବୃହସ୍ପତି ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ 2023 ମାର୍ଚ୍ଚ ପରେ ପରେ 27 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ସମୟ ଆସିବ। ଆଗକୁ ମଧ୍ୟ ଶୁକ୍ର ଦଶା ଆସିବାର ଅଛି ଆପଣଙ୍କର, ଯେହେତୁ 7th ହାଉସ୍ ଲର୍ଡ଼, 2nd ହାଉସ୍ ଫିନାନ୍ସ ହାଉସ୍ର ଲର୍ଡ଼ ଶୁକ୍ର, 5th ହାଉସ୍ରେ ପୋଜିସନ୍ ହେଉଛି, ନବାଂଶରେ ତୁଳାରାଶିରେ ପୋଜିସନ୍ ରଖୁଛି। ଶୁକ୍ରଦଶା ବହୁତ ଭଲ ଯିବ, ଫ୍ୟୁଚର୍ ବହୁତ ଭଲ ଅଛି, ଯାହାବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍ରେ ବହୁତ ଭଲ କରିପାରିବେ, ଜବ୍କୁ ନେଇକି ଫିନାନ୍ସକୁ ନେଇକି ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ଆପଣଙ୍କ ଜବ୍ରେ ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ। କୁହନ୍ତୁ, ପୁଅଙ୍କ ଜନ୍ମ 14/7/2003, 14 ଜୁଲାଇ 2003, ସମୟ କୁହନ୍ତୁ। ସକାଳ 6:55, ସ୍ଥାନ ଜଗତସିଂହପୁର। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍, ସେ ଡିଫେନ୍ସ ଲାଇନ୍ ଯାଉଛି, ତେଣୁ ଆର୍ମି, ଅଗ୍ନିଶମ, ଓଡ଼ିଶା ପୋଲିସ ପକେଇବାକୁ ଚାହୁଁଛି, ମାନେ କେଉଁ ପଟେ ଗଲେ ତାର ଭଲ ହବ କି ସଫଳ ହବ ସେଇ ବିଷୟରେ ଜାଣିବାକୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପରେ ଯେହେତୁ 7th ହାଉସ୍କୁ ଇନଫ୍ଲୁଏନ୍ସ କରୁଛି, 7th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ ରାଶି ରହୁଛି ମକର ରାଶି, ଉତ୍ତରାଷଡ଼ା ନକ୍ଷତ୍ର ମକର ରାଶି ଆପଣଙ୍କ ରହୁଛି, ଯେହେତୁ 21/10 ରହୁଛି ଆପଣଙ୍କର ମକର ରାଶିର ଲର୍ଡ଼, ସର୍ଭିସର କାରକଗ୍ରହ ଶନି ଆପଣଙ୍କ ଜାତକରେ 12th ହାଉସ୍ରେ ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ସର୍ଭିସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଡିଫେନ୍ସ ପାଇଁ ଆପଣ ଟ୍ରାଏ କରୁଛନ୍ତି, 10th ହାଉସ୍କୁ ଦେଖିବା, 10th ହାଉସ୍ର ଲର୍ଡ଼ ମଙ୍ଗଳ 8th ହାଉସ୍ରେ ପୋଜିସନ୍ ରହୁଛି, ଯେହେତୁ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ମଙ୍ଗଳ, ନବାଂଶରେ ମଧ୍ୟ ମଙ୍ଗଳ ରାହୁ ସହିତ କଞ୍ଜକ୍ସନ୍ କରୁଛି, ବରକତମୀ ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କୁ ଡିଫେନ୍ସ ଲାଇନ୍ ପାଇଁ ବହୁତ ଭଲ ଅଛି। ବିଶେଷ କରି ଦେଖନ୍ତୁ ପୋଲିସ ଲାଇନ୍ ଏବଂ ଆପଣଙ୍କୁ ଅଗ୍ନିଶମ ବିଭାଗ ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ, ଯେହେତୁ ଜାତକରେ ମଙ୍ଗଳ ଷ୍ଟ୍ରଙ୍ଗ୍ ଅଛି, ମଙ୍ଗଳ ଦଶା ଚାଲୁଛି ବର୍ତ୍ତମାନ ସମୟରେ, ମଙ୍ଗଳରେ ବୁଧ ଚାଲିଛି, ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ 2021 ଡିସେମ୍ବର ପରେ ପରେ, 10 ଡିସେମ୍ବର 2021 ପରେ ପରେ ବହୁତ ଭଲ ଏଚିଭମେଣ୍ଟ ମିଳିପାରିବ। ଯାହା ବି ପରିଶ୍ରମ କରୁଛନ୍ତି ଆପଣ ଜବ୍ ପାଇଁ ଜାରି ରଖନ୍ତୁ, ଏଫର୍ଟ ରଖନ୍ତୁ, ଆପଣଙ୍କୁ ବହୁତ ଭଲ ସର୍ଭିସର ଅପରଚ୍ୟୁନିଟି ରହୁଛି, ଯେହେତୁ ଆପଣଙ୍କ ଜାତକରେ ଭାଗ୍ୟାଧିପତି ବୃହସ୍ପତି ଲଗ୍ନରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ଯୋଗ କରୁଛି ବୃହସ୍ପତି ଆପଣ ଜାତକରେ ପଜିଟିଭ୍ ଅଛି, ଭାଗ୍ୟସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହୁଛି, ଭାଗ୍ୟ ବଳରେ ବହୁତ ଭଲ ସର୍ଭିସର ଅପରଚ୍ୟୁନିଟି ମିଳିପାରିବ, ସର୍ଭିସ୍ ପାଇଁ ବହୁତ ଭଲ ଯୋଗ ଆପଣଙ୍କୁ ଜାତକ ରହୁଛି। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ, ବହୁତ ଭଲ ରହିବ ସର୍ଭିସ୍ କ୍ୟାରିୟର୍, ବହୁତ ଭଲ ଫ୍ୟୁଚର୍ରେ ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। ଯେହେତୁ ଶନି ଆପଣ ଜାତକରେ ନେଗେଟିଭ୍ ଅଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ପିଙ୍କ୍ କଲର୍ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଫୁଲବାଣୀରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବି, ଜାନୁଆରୀ 29 ଚାହୁଁଛନ୍ତି ଆପଣ? ମୁଁ ଜାଣିବାକୁ ଚାହୁଁଛି ତା ବୈବାହିକ ଜୀବନ, ସ୍ୱାମୀ ସ୍ତ୍ରୀ ମାନେ କେମିତି ପଡିବ, ସେ ପୁଅଟି କେମିତି ପଡିବ, ଆଉ ତା ବାହାଘର କେବେ ହବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପରେ ଯେହେତୁ 10th ହାଉସ୍ରେ ପୋଜିସନ୍ ହେଉଛି, ଅଧିକ ଷ୍ଟ୍ରଗଲ୍ କରୁଛନ୍ତି, ଅଧିକ ପରିଶ୍ରମ କରୁଛନ୍ତି, ଲାଇଫ୍ରେ ପୋଜିସନ୍ ପାଇବା ପାଇଁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ ଆସୁଛି, ବହୁତ ଭଲ ରହୁଛି ଆପଣଙ୍କୁ, କାହିଁକିନା ଭାଗ୍ୟସ୍ଥାନରେ ସୂର୍ଯ୍ୟ କେତୁ ବୁଧର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଯେହେତୁ ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ମିଥୁନ ରାଶିର ଲର୍ଡ଼ ବୁଧ ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ ଆପଣ ଜାତକରେ ଅଛି, କିନ୍ତୁ ବୁଧ ଆପଣ ଜାତକରେ ଅସ୍ତ ରହୁଛି, କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ବର୍ତ୍ତମାନ ସମୟ ଚାଲିଛି ଶନି ଦଶା, ଶନିରେ ଶନି ଚାଲିଛି, ଶନିରେ ଶନିରେ ଶନି ଚାଲିଛି,
ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି ଆପଣଙ୍କର ସେଭେନ୍ଥ ହାଉସ୍ ଉପରେ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ଜାତକରେ ଯେହେତୁ ସିକ୍ସଥ ହାଉସ୍ର ପୋଜିସନ୍ ରହୁଛି, ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି। ଯେହେତୁ ଶନିର ପ୍ରଭାବ ରହୁଛି ମଙ୍ଗଳ ଉପରେ, ଶନି ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ବର୍ତ୍ତମାନ ସମୟରେ ସ୍ଲୋ ହୋଇଯାଉଛି, ବିଳମ୍ବ ହୋଇଯାଉଛି, ଆଗକୁ ବଢ଼ିପାରୁନାହିଁ ବର୍ତ୍ତମାନ ସମୟରେ। ଶନିରେ ଶନି ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ମ୍ୟାରେଜ୍ ପାଇଁ, ବହୁତ ଭଲ ସମୟ ଆସିବ। 2022 ଡିସେମ୍ବର ପରେ ପରେ, 20 ଡିସେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। ବହୁତ ଭଲ ଜାଗାରେ ମ୍ୟାରେଜ୍ ହେବ, ଟେକ୍ନିକାଲ ସେକ୍ଟରରେ ମ୍ୟାରେଜ୍ ହେବ, ମ୍ୟାରେଜ୍ ଲାଇନ୍ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। କାହିଁକିନା ସ୍ୱାମୀକାର ଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ D1 ଚାର୍ଟରେ ଲଗ୍ନ କୁଣ୍ଡଳୀରେ ସ୍ୱଗୃହ ଅବସ୍ଥାରେ ରହୁଛି, ନବାଂଶରେ ଉଚ୍ଚ ଅଛି। ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାପାୟର ପିନ୍ଧନ୍ତୁ। ମ୍ୟାରେଜ୍ ପାଇଁ, ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ, ଯେହେତୁ ସେଭେନ୍ଥ ହାଉସ୍ ଉପରେ ନେଗେଟିଭ୍ ଆଫେକ୍ସନ୍ ରହୁଛି। ସେଥିପାଇଁ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ହେ ଗୌରୀ ଶଙ୍କର ଅର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଭଲ ମ୍ୟାରେଜ୍ ହେବ ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣିଛନ୍ତି ଅନୁଗୁଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ଭାଇ ବିଷୟ ଜାଣିବା ଚାହୁଁଛି। କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। 7/1/2003। 7 ଜାନୁଆରୀ 2003। ସମୟ କୁହନ୍ତୁ। 9:05 PM। ଜନ୍ମସ୍ଥାନ କୁହନ୍ତୁ। ଅନୁଗୁଳ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ସ୍କୋପରେ ଯେହେତୁ ଫିଫ୍ଥ ହାଉସ୍ ପୋଜିସନ୍ ରଖୁଛି, ଅଧିକା ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛନ୍ତି, ପରିଶ୍ରମୀ ମଧ୍ୟ ଅଧିକା ଏଫର୍ଟ ରଖୁଛନ୍ତି, ଫିଜିକାଲ ଏଫର୍ଟ ଅଧିକା କରୁଛନ୍ତି, ଲାଇଫ୍ରେ ପୋଜିସନ୍ ପାଇବା ପାଇଁ, ବହୁତ ଭଲ ସର୍ଭିସ୍ ମିଳିବା ପାଇଁ। ଯେହେତୁ ଆପଣଙ୍କର ଲଗ୍ନାଧିପତି ସୂର୍ଯ୍ୟ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି, ମଙ୍ଗଳ ଥାର୍ଡ଼ ହାଉସ୍ରେ ପୋଜିସନ୍ ରଖୁଛି, ଅଧିକା ଏନର୍ଜେଟିକ୍ ଅଛନ୍ତି, ଡିଫେନ୍ସ ପାଇଁ ବହୁତ ବଡ଼ ଯୋଗ ଆପଣ ଜାତକ ରହୁଛି। ଯେହେତୁ ମଙ୍ଗଳ ଡିଫେନ୍ସର କାରକ, 4th house 9th house ଲର୍ଡ଼ ମଙ୍ଗଳ ଥାର୍ଡ଼ ହାଉସ୍ରେ ପୋଜିସନ୍ ନେଉଛି, ଡିଫେନ୍ସ ପାଇଁ ବହୁତ ଭଲ ଯୋଗ। ସର୍ଭିସର କାରକ୍ରହ ଶନି ମଧ୍ୟ ଆପଣଙ୍କ ଜାତକରେ ବକ୍ରି ଅବସ୍ଥା ରହୁଛି। 7th house ଏବଂ 6th house ଲର୍ଡ଼ 11th house ଡିଜାୟାର ଫୁଲଫିଲମେଣ୍ଟ ହାଉସ୍ରେ ପୋଜିସନ୍ ରଖୁଛି, ବକ୍ରି ଅବସ୍ଥାରେ ମେଚ୍ୟୁର ଅଛି ସର୍ଭିସ୍, କିନ୍ତୁ କିଛି ନା କିଛି ଷ୍ଟ୍ରଗଲ୍ କରିବେ, ଅଧିକା ପରିଶ୍ରମ କଲାପରେ ଆପଣ ସର୍ଭିସ୍ ପାଇପାରିବେ। ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। କୁମ୍ଭ ରାଶିର ଲର୍ଡ଼ ଶନି ଆପଣ ଜାତକରେ ଯେହେତୁ 11th house ବକ୍ରି ଅଛି, ସର୍ଭିସ୍ର କାରକ୍ରହ ବକ୍ରି ଅଛି, ଯେହେତୁ ବିଳମ୍ବର କାରକ୍ରହ ବକ୍ରି ଅଛି, ସେଥିପାଇଁ ଆପଣଙ୍କୁ ସର୍ଭିସ୍ ବିଳମ୍ବରେ ମିଳିବ, କିନ୍ତୁ ଡିଫେନ୍ସ ପାଇଁ ଯାହା ବି ଆପଣ ଇଚ୍ଛା ରଖୁଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କର, ଡିଫେନ୍ସ ପାଇଁ ଆପଣ ଟ୍ରାଏ କରନ୍ତୁ, ଆପଣ ଏଫର୍ଟ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। 2022 ସେପ୍ଟେମ୍ବର ପରେ ପରେ, 11 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି। ସର୍ଭିସ୍ ପାଇଁ ଅଧିକା ପରିଶ୍ରମ କରିବେ, ପରିଶ୍ରମ କଲାପରେ ଆପଣ ସକ୍ସେସ୍ ହୋଇପାରିବେ। ସର୍ଭିସ୍ ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରରେ ଗୋଟେ ରେଡ୍ କୋରାଲ ପିନ୍ଧନ୍ତୁ। ଆପଣଙ୍କ ଡିଫେନ୍ସ ଲାଇନ୍ ପାଇଁ ଯାହା ବି ଇଚ୍ଛା ରଖୁଛନ୍ତି, ବହୁତ ଭଲ କରିପାରିବେ, ବହୁତ ଭଲ ସର୍ଭିସ୍ ମିଳିପାରିବ ଆପଣଙ୍କୁ। ଯେହେତୁ ଚନ୍ଦ୍ର ଆପଣଙ୍କର ସେଭେନ୍ଥ ହାଉସ୍ରେ ପୋଜିସନ୍ ନେଉଛି, ଶନିର ପ୍ରଭାବ ରହୁଛି, ବହୁ ସମୟରେ କନଫ୍ୟୁଜନ୍ ଆସିଯାଉଛି, ଇଏସ୍ ନୋର କମ୍ବିନେସନ୍ ଆସିଯାଉଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଆପଣ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲେଜ ଜଣିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ପ୍ରଦୀପ୍ତ ପାଢୀ କହୁଥିଲି। 9 January 1964 ଡେଟ୍ ଅଫ୍ ବର୍ଥ। 9 January 1964 7:15 ଛତ୍ରପୁର ସ୍ଥାନ। 7:15 ଆଜ୍ଞା। ବର୍ଥ ପ୍ଲେସ୍ ଛତ୍ରପୁର। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଏଇ ମୋର ପ୍ରଫେସନାଲି ହାଉ ଆଇ ୱିଲ୍ ବି ଡୁଇଙ୍ଗ, ମୁଁ କେମିତି କରିବି ନେକ୍ସଟ ଡିସେମ୍ବର ପର୍ଯ୍ୟନ୍ତ କେମିତି ଚାଲିବ? ଆଚ୍ଛା, ବର୍ତ୍ତମାନ ସର୍ଭିସ କରୁଛନ୍ତି ଆପଣ? ଆଜ୍ଞା ଆଜ୍ଞା, ମୁଁ ସର୍ଭିସ କରୁଛି, ଆଉ ଦିବସ ଅଛି ଆଜ୍ଞା, 60 ଆମର ରିଟାୟାରମେଣ୍ଟ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପ୍ରେ ଲଗ୍ନର ପୋଜିସନ୍ ରହୁଛି, ଅଧିକ ପରିଶ୍ରମୀ ଆପଣ, ଅଧିକା ଡେଡିକେସନ୍ ରହୁଛି ଆପଣଙ୍କର ସର୍ଭିସ୍ ପାଇଁ, ଯେହେତୁ ଶନି ଶୁକ୍ର ମଙ୍ଗଳର କଞ୍ଜକ୍ସନ୍ ରହୁଛି,
ମଙ୍ଗଳ ଯେହେତୁ ଲଗ୍ନର ପୋଷଣ ହେଉଛି ବହୁତ ଭଲ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି। ରୁଚକ ମହାପୁରୁଷ ଯୋଗ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି। ଶଶକ ମହାପୁରୁଷ ଯୋଗ ମଧ୍ୟ ଆପଣଙ୍କ ଜାତକରେ କ୍ରିଏଟ୍ ହେଉଛି। ଯେହେତୁ ଟେକ୍ନିକାଲ କାରକ୍ରହ ମଙ୍ଗଳ ଇନ୍ଫ୍ଲୁଏନ୍ସ ରଖୁଛି ଲଗ୍ନକୁ, ଶନି ମଧ୍ୟ ଇନ୍ଫ୍ଲୁଏନ୍ସ ରଖୁଛି, କିନ୍ତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍ରେ, କିଛି ନା କିଛି ଅଧିକା ପରିଶ୍ରମ ଆସୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଚାଲିଛି କେତୁରେ ବୁଧ ଚାଲିଛି, କେତୁ ଆପଣଙ୍କ ହରସ୍କୋପ୍ରେ ଯେହେତୁ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ହେଉଛି, କେତୁ ସୂର୍ଯ୍ୟ ବୁଧ ସହିତ କଞ୍ଜକ୍ସନ୍ କରୁଛି, ଡିଟାଚମେଣ୍ଟର କାରକ୍ରହ କେତୁ ଆପଣଙ୍କର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ 8th ହାଉସ୍ ଲର୍ଡ଼ ନେଗେଟିଭ୍ ରହୁଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ ଆସୁଛି, ଯାହା ବି ପରିଶ୍ରମ କରୁଛନ୍ତି ଫ୍ୟୁଚର୍ ପାଇଁ ଆପଣଙ୍କର ସର୍ଭିସ୍ ପାଇଁ, କିଛି ନା କିଛି ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳୁଛି। ପୋଜିସନ୍ ପାଇବା ପାଇଁ କିଛି ନା କିଛି ଷ୍ଟ୍ରଗଲ୍ ଅଧିକା କରିବାକୁ ପଡ଼ିବ ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଯେଉଁଟାକି କଣ୍ଟିନ୍ୟୁ କରୁଛି 2021 ଡିସେମ୍ବର ପର୍ଯ୍ୟନ୍ତ, 27 ଡିସେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କୁ ନେଗେଟିଭ୍ ରହୁଛି। କିଛି ନା କିଛି ଷ୍ଟ୍ରଗଲ୍ କରିବେ ହେଲ୍ଥକୁ ନେଇକି ଏବଂ ଜବ୍କୁ ନେଇକି, ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ିଯିବ ବର୍ତ୍ତମାନ ସମୟରେ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର, ଯେହେତୁ ଆପଣଙ୍କ ରାଶି ରହୁଛି ତୁଳା ରାଶି, ଆପଣଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି 16/7, ତୁଳା ରାଶିରେ ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ ଲଗ୍ନର ପୋଷଣ ନେଉଛି। ଯେହେତୁ ଆପଣଙ୍କର ଶୁକ୍ର 5th ଏବଂ 10th ହାଉସ୍ ଲର୍ଡ଼ ଲଗ୍ନର ପୋଷଣ ନେଉଛି, ଯୋଗ କାରକ ଅଛି ଆପଣଙ୍କ ଜାତକରେ, ଯେହେତୁ ଦଶା ଆସିବ ଆଗକୁ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କୁ। ବହୁତ ଭଲ ଆପଣଙ୍କୁ ପୋଜିସନ୍ ପାଇପାରିବେ, ପ୍ରମୋସନ୍ ପାଇପାରିବେ, ଜବ୍କୁ ନେଇକି ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟାର ରଖୁଛନ୍ତି ଫୁଲଫିଲ୍ ହେବ, ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ ଆପଣ। ଫ୍ୟୁଚର୍ରେ ମଧ୍ୟ ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି ଆପଣଙ୍କୁ, ଯେହେତୁ ଶୁକ୍ରଦଶା ଚାଲିବାର ଅଛି ଆପଣଙ୍କୁ। ଶୁକ୍ରଦଶା 20 ବର୍ଷ ଚାଲିବ, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ହରସ୍କୋପ୍। ଗୋଟେ ପ୍ରତିକାର ଆପଣ କରନ୍ତୁ ଆପଣଙ୍କର ଫ୍ୟୁଚର୍ ପାଇଁ, ଜବ୍ ପାଇଁ, ପ୍ରମୋସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ଆପଣଙ୍କ ଜବ୍ ଲାଇଫ୍ ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଣେ ଭଦ୍ରକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 10 ଫେବୃଆରୀ 1975। ସମୟ କୁହନ୍ତୁ। ସମୟ 10:30 ରାତି 10:30। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୁଁ ଟିକେ ଚାକିରିରେ ପ୍ରମୋସନ ଜମା ହଉନି, ସବୁ କଟି କଟା ଯାଉଛି, ଆଉ ଟିକେ ଭୂମି ପ୍ରାପ୍ତି ଜମା ହଉନି, ବହୁତ ଚେଷ୍ଟା କଲୁଣି। ଆଚ୍ଛା, ଆଉ ହଉଛି କି ରାଶି କି ଲଗ୍ନ ଟିକେ ଆପଣ କହିବେ, ଆଉ ତାଙ୍କର ଟିକେ ପ୍ରମୋସନ ଅଛି ନା, ଆଉ ଭୂମି ଟିକେ ଅଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ, ଯେହେତୁ 5th ହାଉସ୍ର ପୋଷଣ ହେଉଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ବୃହସ୍ପତି ଶୁକ୍ରର ଯୋଗ ଅଛି, ଅନିଷ୍ଟ ଅଛନ୍ତି, ଅଧିକା ପରିଶ୍ରମ କରୁଛନ୍ତି, ଚାକିରି ପାଇଁ ମଧ୍ୟ ଡେଡିକେସନ୍ ନେଉଛି, କିନ୍ତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି। ଯେହେତୁ 10th ହାଉସ୍କୁ ଦେଖିବା, ସର୍ଭିସ୍ ବିଷୟରେ ପ୍ରଶ୍ନ ହେଉଛି ଆପଣଙ୍କୁ, ପ୍ରମୋସନ୍ ପାଇପାରୁନାହାନ୍ତି ଆପଣ। 10th ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କର ଯେହେତୁ 4th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ଚନ୍ଦ୍ର ବୁଧର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି। ଯେହେତୁ ମାନସିକ କାରାଗ୍ରହ ଚନ୍ଦ୍ର ଏବଂ ଆପଣଙ୍କର ଟେକ୍ନିକାଲ କାରାଗ୍ରହ ବୁଧ ଅସ୍ତ ରହୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଅଧିକା, ଆପଣଙ୍କ କନ୍ସେଣ୍ଟ୍ରେସନ୍ ଲେକ୍ ରହୁଛି, କିଛି ନା କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି ଜବ୍କୁ ନେଇକି। ଜବ୍ରେ ଅଧିକା ପରିଶ୍ରମ କଲାପରେ ମଧ୍ୟ ପ୍ରମୋସନ୍ ଠିକ୍ ଟାଇମ୍ରେ ମିଳୁନାହିଁ, ଅଧିକା ହାର୍ଡ଼ସିପ୍ ଦେଖୁଛନ୍ତି ଆପଣ ଜବ୍ରେ, କିଛି ନା କିଛି ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, ଅଧିକା ଟାର୍ଗେଟ୍ ମିଳୁଛି କିନ୍ତୁ ରିକ୍ୱାର୍ମେଣ୍ଟ ଆପଣଙ୍କର ଫୁଲଫିଲ୍ ହେଉନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ। ବହୁତ ଭଲ ସର୍ଭିସ୍ରେ ଅପରଚୁନିଟି ରହିବ, ବହୁତ ଭଲ ସର୍ଭିସ୍ରେ ପୋଜିସନ୍ ପାଇପାରିବେ ଆପଣ। 2023 ସେପ୍ଟେମ୍ବର ପରେ ପରେ ଆପଣ ପୋଜିସନ୍ ପାଇପାରିବେ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ବର୍ତ୍ତମାନ ସମୟରେ କିଛି ନା କିଛି ସମସ୍ୟା ଆସିଯିବ ଆପଣଙ୍କୁ। ଯେହେତୁ ଶନିରେ ଶୁକ୍ର ଆସିବାର ଅଛି, ଲଗ୍ନାଧିପତି ଶୁକ୍ର ଆପଣଙ୍କର 5th ହାଉସ୍ରେ ପୋଜିସନ୍ ହେଉଛି, ପ୍ରତିକାର ଆପଣ କରନ୍ତୁ ସର୍ଭିସ୍ରେ ପୋଜିସନ୍ ପାଇବା ପାଇଁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ବହୁତ ପଜିଟିଭ୍ ରହିବ, ଏବଂ ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ଶ ଶନେଶ୍ୱର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ 27 ଥର ସକାଳ ସନ୍ଧ୍ୟା। ଜବ୍କୁ ନେଇକି ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ କରିପାରିବେ ଫ୍ୟୁଚର୍ରେ। ଭୂମି ପାଇଁ ଆପଣ ଟ୍ରାଏ କରୁଛନ୍ତି, ପ୍ଲଟ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଦେଖନ୍ତୁ 4000 ଲର୍ଡ଼ ଶନି ଆପଣଙ୍କର ଭାଗ୍ୟସ୍ଥାନରେ ବକ୍ରି ଅଛି, ଡିଲେ ରହୁଛି, ବିଳମ୍ବ ରହୁଛି। ବର୍ତ୍ତମାନ ସମୟରେ ଆଗକୁ ଆପଣ ଏଚିଭମେଣ୍ଟ ପାଇପାରିବେ, ଦେଖନ୍ତୁ 2023 ଅଗଷ୍ଟ ପରେ ପରେ, 20 ଅଗଷ୍ଟ 2023 ପରେ ପରେ ଭୂମି ପ୍ରାପ୍ତିର ଯୋଗ ରହୁଛି। ଭୂମି ପାଇଁ ଯାହା ବି ଆପଣ ଟ୍ରାଏ କରୁଛନ୍ତି କିଣିପାରିବେ, ବହୁତ ଭଲ ଘର ମଧ୍ୟ ଆପଣ କରିପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ଡିଜାୟାର ଫୁଲଫିଲ୍ ହେବ ଫ୍ୟୁଚର୍ରେ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ସର୍ଭିସ୍ ଆପଣ କରିବେ କି ଆପଣ ବିଜନେସ୍ କରିବେ, ବହୁ ସମୟରେ କନଫ୍ୟୁଜନ୍ ଆସିଯାଉଛି ଆପଣଙ୍କୁ, ସର୍ଭିସ୍ କରିବା ପାଇଁ ଆପଣଙ୍କର କ୍ୟାପାବିଲିଟି ଅଛି
କିନ୍ତୁ ବହୁ ସମୟରେ କନସେନଟ୍ରେସନ ଆପଣ କରିପାରୁନାହାନ୍ତି, କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ ଆସିଯାଉଛି, ଇସ୍ୟୁ ଆସିଯାଉଛି, ସେଥିପାଇଁ ଆପଣ ଚିନ୍ତା କରୁଛନ୍ତି ବିଜନେସ୍ କରିବା ପାଇଁ, ବିଜନେସ୍ରେ ଇନଭେଷ୍ଟ କରିବା ପାଇଁ। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ଯାହା ବି ଡିସିସନ୍ ନେଉଛନ୍ତି ବିଜନେସ୍ ପାଇଁ, କାହିଁକିନା ବିଜନେସ୍ର କାରକଗ୍ରହ ମୁଖ୍ୟତଃ ଦେଖନ୍ତୁ ବୁଧ କେତେ ଷ୍ଟ୍ରଙ୍ଗ ଅଛି, କମ୍ୟୁନିକେସନ୍ର କାରକଗ୍ରହ, ବିଜନେସ୍ର ଡିଲିଂସ୍ର କାରକଗ୍ରହ, ଟକିଂ ଆବିଲିଟିର କାରକଗ୍ରହ। ଯଦି ବୁଧ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଜାତକରେ ବହୁତ ଭଲ କମ୍ୟୁନିକେଟ୍ ଆପଣ କରିପାରିବେ, କାହିଁକିନା ବିଜନେସ୍ରେ ଆପଣ ଯାହା ବି କ୍ଲାଏଣ୍ଟଙ୍କ ସହିତ କମ୍ୟୁନିକେସନ୍ ରଖୁଛନ୍ତି କେତେ ଷ୍ଟ୍ରଙ୍ଗ ରହୁଛି, କେତେ ମେଚ୍ୟୁର ରହୁଛି, ଚନ୍ଦ୍ର କେତେ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଜାତକରେ, କାହିଁକିନା କନ୍ସେନଟ୍ରେସନ୍ର କାରକଗ୍ରହ ବିଜନେସ୍ରେ ଆପଣ କେତେ କନ୍ସେନଟ୍ରେଟ୍ କରୁଛନ୍ତି, କେତେ ଡିସିସନ୍ ନେଉଛନ୍ତି ଦେଖିବା ପାଇଁ। ଦେଖନ୍ତୁ ଚନ୍ଦ୍ର କେତେ ଷ୍ଟ୍ରଙ୍ଗ ଅଛି, ଚନ୍ଦ୍ର ଯଦି ବହୁ ଷ୍ଟ୍ରଙ୍ଗ ଅଛି, ଆପଣ ପୂର୍ଣ୍ଣମୀ ପାଖାପାଖି ଜନ୍ମ ହୋଇଛନ୍ତି, ଚନ୍ଦ୍ର କେନ୍ଦ୍ର ତ୍ରିକୋଣ ପୋଷଣ ନେଉଛି, ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ଚନ୍ଦ୍ର ବୃହସ୍ପତି ସହିତ ଯୋଗ ରଖୁଛି ଏବଂ ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ କରୁଛି, ତାହେଲେ ଆପଣଙ୍କ ଯାହା ବି କନ୍ସେନଟ୍ରେସନ୍ ରଖୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ବିଜନେସ୍ରେ ଇନଭେଷ୍ଟ ଯାହା ବି କରୁଛନ୍ତି ପଜିଟିଭ ରହିବ। ଯଦି ଚନ୍ଦ୍ର ଆପଣଙ୍କର ଅସ୍ତ ଅଛି, ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହେଉଛନ୍ତି, ଚନ୍ଦ୍ର ଗ୍ରହଣ ଯୋଗ ରହୁଛି, ଚନ୍ଦ୍ର ରାହୁ, ଚନ୍ଦ୍ର କେତୁ ଏବଂ ଚନ୍ଦ୍ର ଶନିର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ତାହେଲେ ଆପଣ ବିଜନେସ୍ କରନ୍ତୁନୁ, ବିଜନେସ୍ ଆପଣ ଇନଭେଷ୍ଟ କରନ୍ତୁନି, କାହିଁକିନା ବିଜନେସ୍ରେ ହେଭି ଲସ୍ ହୋଇଯିବାର ସମ୍ଭାବନା ଅଧିକ ରହିବ। ଯଦି ବିଜନେସ୍ ଆପଣ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କ'ଣ ସମୟ ଚାଲିଛି, ଯଦି ଫେଭରେବଲ୍ ଦଶା ଚାଲିଛି ତାହେଲେ ଆପଣ ବିଜନେସ୍ କରନ୍ତୁ, ଯଦି ବିଜନେସ୍ କରିବାର ଯୋଗ ଅଛି, ସମୟ ଚାଲିନାହିଁ, ସମୟ ନେଗେଟିଭ୍ ସମୟ ଚାଲିଛି, ତାହେଲେ ଆପଣ ବିଜନେସ୍ ପାଇଁ ଆପଣ ଡିସିସନ୍ ନିଅନ୍ତୁ ନାହିଁ, କାହିଁକିନା ବିଜନେସ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ କରିବାକୁ ପଡ଼ିବ, ବିଜନେସ୍ରେ ଆପଣଙ୍କୁ ଫିନାନ୍ସିଆଲ୍ ଲସ୍ ହୋଇଯିବ, ପ୍ରତ୍ୟେକ ସମୟରେ କିଛି ନା କିଛି ବାଧା ଆସିବ ବିଜନେସ୍ରେ ଆପଣଙ୍କର। ସେଥିପାଇଁ ଦେଖନ୍ତୁ ବହୁତ ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ, ମୁନ୍ କେତେ ଷ୍ଟ୍ରଙ୍ଗ ଅଛି, ବୁଧ କେତେ ଷ୍ଟ୍ରଙ୍ଗ ଅଛି, ଦେଖନ୍ତୁ ସେଭେନ୍ଥ ହାଉସ୍ ଆପଣଙ୍କର ବିଜନେସ୍ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ସେଭେନ୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ପାର୍ଟନରସିପ୍ରେ ବିଜନେସ୍ କରିପାରିବେ। ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ କ'ଣ କ'ଣ ଯୋଗକୁ ବିଶେଷ କରି ଦେଖିବା ଦରକାର, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।